ଅକ୍ସିଜେନ୍ ସଙ୍କଟ ଦୂର କରିବେ ଭାରତୀୟ ଶିଳ୍ପପତି। ନିଜ ଶିଳ୍ପ କାରଖାନାରୁ ଯୋଗାଇବେ ଅକ୍ସିଜେନ୍ ଟ୍ୟାଙ୍କର। ଅକ୍ସିଜେନ୍ ନିର୍ମାତା କମ୍ପାନୀଙ୍କ ସହ ମୋଦିଙ୍କ ଭର୍ଚୁଆଲ ମିଟିଂ। ଟ୍ୟାଙ୍କର ଆମଦାନୀ କରିବାକୁ ଶିଳ୍ପପତିଙ୍କ ପ୍ରତିଶ୍ରୁତି। ଏଥର ଦେଶରୁ ଦୂର ହେବ ଅକ୍ସିଜେନ୍ ସଙ୍କଟ, ଏଥିପାଇଁ ଆଗେଇ ଆସିଛନ୍ତି ଶିଳ୍ପପତି। ମୋଦିଙ୍କ ସହ କରିଛନ୍ତି ଆଲୋଚନା। ସମସ୍ତ ଶକ୍ତି ଲଗାଇ ଅକ୍ସିଜେନ୍ ସପ୍ଲାଏ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମ୍ଳଜାନ ଉତ୍ପାଦକ ଶିଳ୍ପପତି ମୁକେଶ ଅମ୍ବାନୀ, ସଜ୍ଜନ ଜିନ୍ଦଲ ଏବଂ ନବୀନ ଜିନ୍ଦଲଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଅକ୍ସିଜେନ୍ ସିଲିଣ୍ଡର ବୃଦ୍ଧି ସହ କିପରି ସହଜରେ ପରିବହନ ହୋଇପାରିବ ସେ ନେଇକି ଗୁରୁତ୍ୱ ଦିଆଯାଉ। ମିଟିଂରେ ଆର୍ଆଇଏଲ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୋମା ମଣ୍ଡଳ, ଟାଟା ଷ୍ଟିଲ୍ର ଟିଭି ନରେନ୍ଦ୍ରନ ଏବଂ ଅନ୍ୟାନ୍ୟ ଅକ୍ସିଜେନ୍ ଉତ୍ପାଦନକାରୀ ସଂସ୍ଥା ପ୍ରମୁଖ ଉପସ୍ଥିତ ଥିଲେ। ଦେଶରେ ଏଭଳି ବିପଦ ସମୟରେ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି। अभी ने जो है प्रधानमंत्री जी को ये विश्वास दिलाया कि हम देश के अंदर ऑक्सीजन की हम कमी नहीं आने देंगे। अगर हमारे प्लांट की हमें प्रोडक्शन भी कम करनी पड़ेगी, क्योंकि हम सब जो लोग हम स्टील बनाने के बिजनेस में हैं, तो स्टील बनाने के लिए ऑक्सीजन का उपयोग होता है। तो अब जो है हम वो उस ऑक्सीजन को, और ज्यादातर जो हमारी जो ऑक्सीजन है वो गैस के रूप में होती है, गैसियस ऑक्सीजन है, जबकि जो ट्रांसपोर्ट करने के लिए उसके लिए हमको लिक्विड ऑक्सीजन चाहिए। तो हमारे पास लिक्विड ऑक्सीजन जो है कम बनती है, लेकिन फिर भी जो हमारे पास स्टोरेज के अंदर लिक्विड ऑक्सीजन है और जितनी लिक्विड ऑक्सीजन मैक्सिमम बना सकते हैं, तो सभी ने विश्वास दिलाया कि हम सब जो है अपनी मैक्सिमाइज कर रहे हैं प्रोडक्शन लिक्विड ऑक्सीजन की, और जहां जहां जरूरत है वहां वहां जितने जितने टैंकर हमें उपलब्ध हो रहे हैं हम उनको जो है ऑक्सीजन भिजवा रहे हैं। तो हम अपने आसपास के इलाकों का भी पूरा ध्यान रख रहे हैं, और अभी जो है दिल्ली के अंदर, मध्य प्रदेश के अंदर, उसके बाद तेलंगाना के अंदर, जहां जहां जेएसपीएल को जिम्मेदारी दी गई है, तो कोशिश कर रहे हैं कि ज्यादा से ज्यादा भिजवाएं। अन्य पक्ष अन्य राज्य को अम्लजान टैंकर पठाइवा समय किसी समस्या रहुथिले कहिबा सह ऑक्सीजन अभाव कोनोसी जीवन नष्ट न होबाकु देबे नै बोली कहिसेंती नवीन जिंदल। ଉତ୍ପାଦକମାନେ ଅକ୍ସିଜେନ୍ର ଉପଯୁକ୍ତ ବ୍ୟବହାର ଏବଂ ଆବଶ୍ୟକତା ଉପରେ ଆଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପରିବହନରେ ସହାୟତା କରିବାକୁ ରେଳବାଇ ଏବଂ ବାୟୁସେନାକୁ ସହଯୋଗ କରିବାକୁ ବୈଠକରେ କହିଛନ୍ତି ମୋଦି। କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣ ଏବେ ଅଧିକାଂଶ ରୋଗୀଙ୍କ ଶ୍ୱାସ ପ୍ରଶ୍ୱାସ ସମସ୍ୟା ସୃଷ୍ଟି କରୁଥିବାରୁ ସେମାନଙ୍କ ପାଇଁ ତୁରନ୍ତ ଆବଶ୍ୟକ ହେଉଛି ଅକ୍ସିଜେନ୍। ଦିନକୁ ଦିନ ଅକ୍ସିଜେନ୍ ଆବଶ୍ୟକତା ବଢ଼ୁଥିବାରୁ ଏହାର ଅଭାବ ପୂରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି କେନ୍ଦ୍ର ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ ଥିବା ତୈଳ ଉଦ୍ୟୋଗଗୁଡ଼ିକ ତରଫରୁ ଅକ୍ସିଜେନ୍ ଯୋଗାଇ ଦିଆଯିବା ସହିତ ଦେଶର ବିଭିନ୍ନ ଷ୍ଟିଲ୍ ଉଦ୍ୟୋଗ ତରଫରୁ ମଧ୍ୟ ଅକ୍ସିଜେନ୍ ଉତ୍ପାଦନ ଓ ଯୋଗାଣର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନରେ ଏବେ ସରକାରୀ ଉଦ୍ୟୋଗ ସହ ସାମିଲ ହୋଇଛି ଘରୋଇ ଉଦ୍ୟୋଗ। ଦେଶରେ ପୂର୍ବରୁ ଏପରି କେବେ ଅମ୍ଳଜାନର ଅଭାବ ଦେଖାଯାଇନଥିଲା। ଅନେକ ରାଜ୍ୟରେ ଏବେ ଅମ୍ଳଜାନକୁ ନେଇ ସୃଷ୍ଟି ହୋଇଛି ସଙ୍କଟ। ବେଡ୍ ଅଛି, ଡାକ୍ତର ଅଛନ୍ତି, କିନ୍ତୁ ରୋଗୀଙ୍କୁ ମିଳୁନି ଅମ୍ଳଜାନ। ଏବେ ସରକାର ଅମ୍ଳଜାନ ଆବଶ୍ୟକତା ପୂରଣ ପାଇଁ ସମସ୍ତ ପଦକ୍ଷେପ ନେଇଥିବାରୁ ଖୁବ୍ ଶୀଘ୍ର ଏହି ସଙ୍କଟ ଦୂର ହେବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।